ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ICTE computer institute. ସେ ମୋ ପାଖରୁ ପ୍ରତିବର୍ଷ କମ୍ପ୍ୟୁଟର ବହି ଗୁଡ଼ାକ ନିଅନ୍ତି। ତାଙ୍କର ଷ୍ଟଡି ମ୍ୟାଟେରିଆଲ୍ସ ହିସାବରେ ତାଙ୍କର ପିଲାମାନଙ୍କୁ ସବୁ ଦିଅନ୍ତି। ତ ଏଇ ବର୍ଷ ଯେଉଁ ବହି ନେଇଛନ୍ତି, ତାଙ୍କର ଓଡ଼ିଆ ଟାଇପିଂ ବହି 30ଟା, ମାଇକ୍ରୋସଫ୍ଟ ଏକ୍ସେଲ୍ 30ଟା, ୱାର୍ଡ଼ 30ଟା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ 30ଟା, ଫଟୋସପ୍ ବହି 30ଟା, ଏଇଭଳିଆ ବହି ଗୁଡ଼ାକ ତାଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ନିଅନ୍ତି। ଯେଉଁମାନେ ଆଡ଼ମିସନ୍ କରନ୍ତି, ତାଙ୍କର ଯେଉଁ କୋର୍ସ ଗୁଡ଼ା ସେ ଦେଉଛନ୍ତି, ତାଙ୍କର ଟାଲି କୋର୍ସ ବି ରହୁଛି, DTP course ରହୁଛି, ଫଟୋସପ୍ କୋର୍ସ ଏଗୁଡ଼ା ସବୁ ରହୁଛି, DCA, PGDCA course ବି ରହୁଛି ଆଉ ଅନ୍ୟାନ୍ୟ କୋର୍ସ ଗୁଡ଼ାକ ରହୁଛି। ଯେଉଁ କୋର୍ସ ଗୁଡ଼ାକ ସେ ଦିଅନ୍ତି, ତାଙ୍କର ପିଲାମାନଙ୍କୁ ସେମାନେ ଷ୍ଟଡି ମେଟେରିଆଲ୍ସ ହିସାବରେ ମୋରି ବହି ଗୁଡ଼ାକ ସବୁ ଦିଅନ୍ତି। ତ ସେଥିପାଇଁ ଆପଣମାନଙ୍କର ବି ଯଦି କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଏ ବହି ଗୁଡ଼ାକ ଆପଣ ନେଇକରି ଆପଣଙ୍କର ଷ୍ଟଡି ମେଟେରିଆଲ୍ସ ହିସାବରେ ପିଲାମାନଙ୍କୁ ଆପଣ ଦେଇପାରିବେ। ଯେଉଁମାନେ ନୂଆ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ା ବହୁତ କାମରେ ଲାଗିବ। ଯେହେତୁ ସେମାନେ ନୂଆ ନୂଆ ଶିଖୁଛନ୍ତି, ବହି ପଢ଼ିକିରି ତାଙ୍କୁ ଆପଣ ଦେଇପାରିବେ। ତାପରେ ଅଧିକା ବହି ଯଦି ଆପଣ ମଗେଇବେ, ଆପଣଙ୍କ ନିଜ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନାଁରେ ବି ଆପଣ କରିପାରିବେ। କଭର୍ ପେଜ୍ ଗୁଡ଼ାକ ଆପଣ ନିଜର ଇନଷ୍ଟିଚ୍ୟୁଟ୍ ନାଁରେ ଆପଣ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଟିକେ ଅଧିକା କଷ୍ଟ ପଡ଼ିବ। ତେଣୁ ଆପଣମାନଙ୍କର ବି ଯଦି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଏ ବହି ଗୁଡ଼ାକ, ମୋର କମ୍ପ୍ୟୁଟର ଯେଉଁ ବହି ଗୁଡ଼ାକ ରହୁଛି, computer fundamental part 1, part 2, Word, Excel, PowerPoint, ଏଗୁଡ଼ା ଯେଉଁ ସବୁ ବହି ଗୁଡ଼ାକ ରହୁଛି, Microsoft Word, Excel, PowerPoint, Photoshop, PageMaker, କୋରେଲର, ଓଡ଼ିଆ typing, Hindi typing, shortcut key of computer, computer GK, ଏଇ ଯେଉଁ ବହି ଗୁଡ଼ାକ ମୋର ରହୁଛି, ୟାକୁ ନେଇକରି ଆପଣ ପିଲାମାନଙ୍କୁ ସବୁ ଷ୍ଟଡି ମ୍ୟାଟେରିଆଲ୍ସ ହିସାବରେ ଆପଣ ଦେଇପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ ଏବଂ ଏ ଯେଉଁ ବହି ଗୁଡ଼ାକ ପ୍ରାଇସ୍ ରହିବ, ଏହାର ଡିସକାଉଣ୍ଟ ପ୍ରାଇସ୍ ରହିବ, ଆପଣଙ୍କର ଅଲଗା ପ୍ରାଇସ୍ ରହିବ। ଏଥିରେ ଯେଉଁ ଦେଖୁଛନ୍ତି, ମାଇକ୍ରୋସଫ୍ଟ ଏକ୍ସେଲ୍ 2007 ଭର୍ସନ୍, କିନ୍ତୁ ଆକ୍ଚୁଆଲି ୟା ଭିତରେ ଅଛି ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଆଉ 2016 ଭର୍ସନ୍ ମିଶିକି ରହୁଛି। ଏଇଟା ଯେହେତୁ କଭର୍ ପେଜ୍ ଗୁଡ଼ାକ ମୋ ପାଖରେ ଟିକେ ଥିଲା, କ'ଣ ମାନେ ବହୁତ ଗୁଡ଼ିଏ ପୁରୁଣା କଭର୍ ରହିଯାଇଛି। କଭର୍ ପେଜ୍ ଗୁଡ଼ାକ ମୁଁ ତାକୁ ଚେଞ୍ଜ କରିନି, କାରଣ କଭର୍ ପେଜ୍ ବର୍ତ୍ତମାନ ଚେଞ୍ଜ କଲେ ମାନେ ବହୁତ କଷ୍ଟ, ବହିର ବି ପ୍ରାଇସ୍ ବହୁତ ଗୋଟେ ବଢ଼ିଯିବ। ତେଣୁ କଭର୍ ପେଜ୍ଟା ବର୍ତ୍ତମାନ ଯାହା ପୁରୁଣା କଭର୍ ପେଜ୍ ଥିଲା, ସେଇଥିରୁ ମୁଁ ଦେଉଛି। କିନ୍ତୁ ଆପଣଙ୍କର ଭିତରେ ଯେଉଁ ମ୍ୟାଟର୍ ଗୁଡ଼ାକ ଅଛି, ସେଇଟା ଆପଣଙ୍କର 2010 ଏବଂ 2016 ଭର୍ସନ୍ର ମିଶିକି ରହୁଛି ପାଠ ଗୁଡ଼ାକ। ତେଣୁ ଆପଣ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣ ଏଥିରେ କାମ କରିପାରିବେ, ମାନେ ଶିଖିପାରିବେ, କିମ୍ବା ଲୋୟର ଭର୍ସନ୍ ଯଦି ବି କାମ କରୁଛନ୍ତି, ସେଥିରେ ବି ଆପଣ ଶିଖିପାରିବେ।